ସୁପ୍ରଭାତ ପିଲାମାନେ। ମୁଁ ବେବିରାଣୀ ମହାନ୍ତ, ଶିଶୁ ବିଦ୍ୟା ମନ୍ଦିର ଶଙ୍ଖପସର ଆଚାର୍ଯ୍ୟା। ଏହି ଅନଲାଇନ୍ କ୍ଲାସ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଏବେ ତୁମେମାନେ ଜାଣିଥିବ ଯେ ଲକଡାଉନ୍ ଚାଲିଛି, ତ କରୋନା ପାଇଁ ସମସ୍ତେ ଘରେ ରହିବା ଏବଂ ସେଫଲି ରହିବା। କରୋନା ଗୋଟେ ପ୍ରକାର ରୋଗ, ଯାହାକି ଭାଇରସ୍ ଦ୍ୱାରା ବ୍ୟାପୁଛି। ସେମିତି ଆଜିର ଯେଉଁ କ୍ଲାସ୍ଟି କରିବା ବା ପାଠ ପଢ଼ିବା, ସେହି ରୋଗ ବିଷୟରେ ହିଁ ପଢ଼ିବା। ଆମ ଟପିକ୍ଟି ହେଲା ସ୍ୱାସ୍ଥ୍ୟ ଓ ରୋଗ। ପିଲାମାନେ ଦେଖ, ରୋଗ ଆମର ବିଭିନ୍ନ ପ୍ରକାରର ବ୍ୟାପିଥାଏ। ଯେମିତି କରୋନା ଏକ ଭୂତାଣୁ ଦ୍ୱାରା ବ୍ୟାପୁଛି, ସେଥିପାଇଁ ଲକଡାଉନରେ ଆମେ ସମସ୍ତେ ଘରେ ରହୁଛୁ। ପିଲାମାନେ, ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ଯେପରିକି ଭାତ, ଡାଲି, ତରକାରୀ, ପୁରୀ, ସିଙ୍ଗଡ଼ା, ପିଜ୍ଜା, ବର୍ଗର, ଗୁପଚୁପ୍, ଏହିପରି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ତ ଏହିସବୁ ଖାଦ୍ୟରୁ ଆମେ ଭିଟାମିନ୍ ବା ଖାଦ୍ୟସାର ପାଇଥାଉ। ଏଠାରେ ବିଭିନ୍ନ ପ୍ରକାର ଖାଦ୍ୟର ଚିତ୍ରଟିକୁ ଦେଖ। ବର୍ତ୍ତମାନ ଦେଖିଲ ବିଭିନ୍ନ ପ୍ରକାର ଖାଦ୍ୟର ଚିତ୍ର। ଏହିସବୁ ଖାଦ୍ୟକୁ ଆମେ ଉପଯୁକ୍ତ ପରିମାଣର ଖାଇବା ଉଚିତ, କାରଣ ଆମେ ଉପଯୁକ୍ତ ପରିମାଣରେ ଯଦି ନ ଖାଇବା, ତାହେଲେ ଆମକୁ ବିଭିନ୍ନ ପ୍ରକାରର ରୋଗ ହେବ। ଆଚ୍ଛା କହିଲ, ମା ଯେତେବେଳେ ଆମକୁ ରୋଷେଇ କରି ଖାଇବାକୁ ଦିଅନ୍ତି, କ'ଣ ସବୁ ପ୍ରକାର ଖାଦ୍ୟ ଦେଇଥାନ୍ତି? ନା, ଦିଅନ୍ତି ନାହିଁ। ସବୁଦିନ ଅଲଗା ଅଲଗା ଖାଦ୍ୟ ଦେଇଥାନ୍ତି, କାରଣ ଗୋଟେ ପ୍ରକାରର ଖାଦ୍ୟରୁ ସବୁ ପ୍ରକାର ଭିଟାମିନ୍ ପାଇପାରିବା ନାହିଁ। ତେଣୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଉଚିତ। ଖାଦ୍ୟରୁ ଆମକୁ ଖାଦ୍ୟସାର ମିଳିଥାଏ। ତେଣୁ ଆବଶ୍ୟକ ପରିମାଣରେ ଖାଦ୍ୟ ନ ଖାଇଲେ ଆମକୁ ରୋଗ ହୋଇଥାଏ। ଖାଦ୍ୟ ଯୋଗୁଁ ହେଉଥିବା ରୋଗକୁ ଖାଦ୍ୟସାର ଅଭାବ ଜନିତ ରୋଗ ବା ଅପପୁଷ୍ଟି ରୋଗ କହିଥାଉ। ଆମେ ଜାଣିଛେ, ବିଭିନ୍ନ ପ୍ରକାର ଖାଦ୍ୟସାର ରହିଛି, ଯେପରିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଏବଂ ଜଳ। ଏହିସବୁ ଖାଦ୍ୟସାର ଯଦି ଠିକ୍ ପରିମାଣରେ ନ ଖାଇବା, ତାହେଲେ ଆମକୁ ବିଭିନ୍ନ ପ୍ରକାରର ରୋଗ ହେବ। ଆମ ଖାଦ୍ୟର ମୁଖ୍ୟ ଉପାଦାନ ହେଉଛି ଶ୍ୱେତସାର ଓ ପୁଷ୍ଟିସାର। ତ ଏହି ଖାଦ୍ୟସାର ଅଭାବରେ ଯେଉଁ ରୋଗ ହୋଇଥାଏ ଏବଂ ତାର ଲକ୍ଷଣ କ'ଣ କ'ଣ ଜାଣିବା। ପ୍ରଥମେ ଆସିଲା ପୁଷ୍ଟିସାର। ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗ ହୋଇଥାଏ। କେଉଁ ରୋଗ ହୋଇଥାଏ ନା କ୍ୱାସିଓରକର ରୋଗ ହୋଇଥାଏ। ଏହାର ଲକ୍ଷଣ ଗୁଡ଼ିକ ହେଲା, ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ ଓ ଚର୍ମ ଶୁଖିଲା ଦେଖାଯାଏ ଏବଂ ମୁଣ୍ଡର ବାଳ କୋହରା ହୋଇଯାଏ ଏବଂ ଧରୁ ଧରୁ ଉପୁଡ଼ି ଯାଇଥାଏ। ଦ୍ୱିତୀୟରେ ଯିବା ଶ୍ୱେତସାର। ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। କେଉଁ ରୋଗ ହୋଇଥାଏ? ମାରାସ୍ମସ୍। ଏହାର ଲକ୍ଷଣ ଗୁଡ଼ିକ ହେଲା, ଗୋଡ଼, ହାତ ସରୁ ହୋଇଯାଏ ଏବଂ ଉଚ୍ଚତା ବଢ଼ିପାରେ ନାହିଁ ଏବଂ ବହୁତ ଜୋରରେ ଭୋକ ଲାଗେ। ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ। ବିଭିନ୍ନ ପ୍ରକାର ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ମିଳିଥାଏ। ତ ପିଲାମାନେ, ଆମେ ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଏହି ଭିଟାମିନ୍ ଗୁଡ଼ିକ ସାହାଯ୍ୟ କରେ। ତ ସେଇ ଭିଟାମିନ୍ ଗୁଡ଼ିକ ବିଭିନ୍ନ ପ୍ରକାର ହୋଇଥାଏ, ଯେପରିକି ଆମେ ଜାଣିବା ଭିଟାମିନ୍ ଏ, ଭିଟାମିନ୍ ବି ଏବଂ ଭିଟାମିନ୍ ସି ଏବଂ ଡି। ତ ଏହି ଭିଟାମିନ୍ ଅଭାବରେ କେଉଁ କେଉଁ ରୋଗ ହୋଇଥାଏ ଏବଂ ତା'ର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ତ ପ୍ରଥମରେ ଯିବା ଆମେ ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ଏବଂ ଶୁଖିଲା ଚର୍ମ ରୋଗ ହୋଇଥାଏ। ତ ତା'ର ଲକ୍ଷଣ ଗୁଡ଼ିକ ଜାଣିବା। ଅନ୍ଧାରକଣାର ଲକ୍ଷଣ ହେଲା ଆମେ ଅନ୍ଧାରରେ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ ଏବଂ ଶୁଖିଲା ଚର୍ମ, ଚର୍ମ ଗୁଡ଼ିକ ଶୁଖିଯାଏ। ଦ୍ୱିତୀୟରେ ଆସିବା ଭିଟାମିନ୍ ବିକୁ। ଭିଟାମିନ୍ ବି ଅଭାବରେ ଆମର ବେରି ବେରି, ଜଳଖିଆ, ଜିଭ ଘା, ରକ୍ତହୀନତା ରୋଗ ହୋଇଥାଏ। ତ ବେରିବେରିର ଲକ୍ଷଣ ହେଲା ଦେହରେ ପାଣି କମିଯାଇ ଗୋଡ଼ ହାତ ଫୁଲିଯାଏ ଏବଂ ଜିଭ ଘା। ଜିଭ ଘା ତ ଆପଣମାନେ ଜାଣିଥିବେ ପିଲାମାନେ କି ପାଟିରେ ଜିଭ ଘା ହୁଏ। ଏବଂ ରକ୍ତହୀନତା। ରକ୍ତହୀନତା ଯଦି ରୋଗ ହେଲା, ତାହେଲେ ଆମେ କିପରି ଜାଣିବା ନା ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବ। ତାପରେ ଯିବା ଭିଟାମିନ୍ ସିକୁ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। କି ରୋଗ ହୋଇଥାଏ? ସ୍କର୍ଭି ରୋଗ ହୋଇଥାଏ। ତ ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ତ ସ୍କର୍ଭି ରୋଗ ହେଲା ବୋଲି ଆମେ କିପରି ଜାଣିବା ନା ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ ଏବଂ ଦାନ୍ତ ମାଢ଼ି ଫୁଲିଯାଇ ଶୀଘ୍ର ଘା ଶୁଖିବ ନାହିଁ। ତାପରେ ଯିବା ଆମେ ଭିଟାମିନ୍ ଡିକୁ। ଭିଟାମିନ୍ ଡି ଅଭାବରେ ପିଲାମାନେ ଦୁଇଟି ରୋଗ ହୋଇଥାଏ, ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ। ତ ରିକେଟ୍ସ ରୋଗଟି ଛୋଟମାନଙ୍କୁ ହୋଇଥାଏ ଏବଂ ଅଷ୍ଟିଓମାଲେସିଆଟି ବଡ଼ମାନଙ୍କୁ ହୋଇଥାଏ। ତ ରିକେଟ୍ସ ରୋଗର ଲକ୍ଷଣ ହେଲା ଖପୁରି ହାଡ଼ ନରମ ହୋଇ ଫୁଲିଯାଏ ଏବଂ ଅଷ୍ଟିଓମାଲେସିଆର ଲକ୍ଷଣ ହେଲା ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ମଧ୍ୟ ହୋଇଯାଇଥାଏ। ତ ପିଲାମାନେ, ତମେମାନେ ଜାଣିଲ ଯେ ଖାଦ୍ୟସାର ଅଭାବରେ ଆମର ବିଭିନ୍ନ ପ୍ରକାରର ରୋଗ ହେଉଛି ଏବଂ ଭିଟାମିନ୍ ମାଧ୍ୟମରେ ମଧ୍ୟ ଆମର ଯଦି ଆମେ ଭିଟାମିନ୍ ସେଇ ଠିକ୍ ପରିମାଣ ଅନୁସାରେ ଯଦି ନ ପାଇପାରିବା, ତାହେଲେ ଆମକୁ ମଧ୍ୟ ବିଭିନ୍ନ ପ୍ରକାରର ରୋଗ ହେଉଛି ଏବଂ ତା'ର ଲକ୍ଷଣ ଗୁଡ଼ିକ ମଧ୍ୟ ଜାଣିଲ। ତ ମୁଁ ଏବେ ତୁମମାନଙ୍କୁ କିଛି ଗୃହ କାର୍ଯ୍ୟ ଦେଉଛି, ନେକ୍ସଟ କ୍ଲାସ୍କୁ ଆପଣମାନେ କରିଥିବେ। ତ 1 ନମ୍ବରରେ ହେଲା ଶ୍ୱେତସାର ଅଭାବରେ କେଉଁ ରୋଗ ହେଉଛି ଏବଂ ତା'ର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ପୁଣି ଥରେ କହିଦେଉଛି ଯେ ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ ଏବଂ ତା'ର ଲକ୍ଷଣ ଗୁଡ଼ିକ କ'ଣ କ'ଣ? 2 ନମ୍ବରରେ ହେଲା ଭିଟାମିନ୍ ଏ, ବି ଅଭାବରେ କେଉଁ ରୋଗ ହେଉଛି ଏବଂ ତା'ର ଲକ୍ଷଣ କ'ଣ କ'ଣ? ପିଲାମାନେ, ଦ୍ୱିତୀୟ କ୍ୱେଶ୍ଚିନ୍ଟି ମୁଁ ପୁଣି ଥରେ କହିଦେଉଛି ଯେ ଏ, ବି, ସି, ଡି ଭିଟାମିନ୍ ଅଭାବରେ କେଉଁ କେଉଁ ରୋଗ ହୋଇଥାଏ ଏବଂ ତା'ର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ବର୍ତ୍ତମାନ ଆମେ ଏହି କ୍ଲାସ୍ଟିକୁ ସମାପ୍ତ କରୁଛୁ। ଧନ୍ୟବାଦ।